ଶିବିରରେ କନ୍ଧମାଳ ଲୋକସଭାର ବହୁ ବିଏସ୍ପି, ବିଜେପି ଓ କଂଗ୍ରେସ ନେତା। ଆଜି କନ୍ଧମାଳର ଜଣାଶୁଣା ନେତା କମଳାକାନ୍ତ ପାଣ୍ଡେ, ବିଳାସିନୀ ନାୟକ, ରାଧାମୋହନ ମହାପାତ୍ର ପ୍ରମୁଖ ପୂର୍ବ ଦଳର ମୋହ ଛାଡ଼ି ଶଙ୍ଖ ଧରିଛନ୍ତି। ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା କଥା କହିଛନ୍ତି। ସମସ୍ତ ନବାଗତଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂଗଠନ ସମ୍ପାଦକଙ୍କ ପକ୍ଷରୁ ସ୍ୱାଗତ କରିଥିଲେ ସସ୍ମିତ ପାତ୍ର। କନ୍ଧମାଳ ଜିଲ୍ଲା ବିଜେଡି ସହ ରାଜ୍ୟ ବିକାଶ ଆହୁରି ସଶକ୍ତ ହେବ ଆଶା ରଖି ଏହି ନେତାମାନେ ବିଜେଡି ମୁହାଁ ହୋଇଥିବା କଥା କହିଛନ୍ତି। କନ୍ଧମାଳ ସାଂସଦ ଅଚ୍ୟୁତାନନ୍ଦ ସାମନ୍ତ ଓ ଅନ୍ୟ ବିଜେଡି ନେତା ଏହି ମିଶ୍ରଣ କାର୍ଯ୍ୟକ୍ରମରେ କହିଛନ୍ତି କି ଏହି ନେତୃତ୍ୱଙ୍କ ଯୋଗଦାନ ବିଜେଡିକୁ କନ୍ଧମାଳରେ ଆହୁରି ସଶକ୍ତ କରିବ। ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିକି ତାଙ୍କୁ ସ୍ୱାଗତ କରୁଛୁ। ସେମାନଙ୍କର ଏହି ମିଶ୍ରଣ ପର୍ବରେ ଦଳ ସହିତ ଆସିବା ପରେ କନ୍ଧମାଳ ଜିଲ୍ଲା ଆହୁରି ସଶକ୍ତ ହେବ ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦର୍ଶନ ରହିଛି ବିକଶିତ ଓଡ଼ିଶାର, ବିକଶିତ କନ୍ଧମାଳର, ତାହା ସଫଳ ହେବ ନିଶ୍ଚିତ ଭାବରେ। କମଳାକାନ୍ତ ପାଣ୍ଡେ ମହୋଦୟ ଜଣେ ବରିଷ୍ଠ ନେତା, ତାଙ୍କର ଯୋଗଦାନ, ଅନ୍ୟମାନଙ୍କର ଯୋଗଦାନ ବିଜୁ ଜନତା ଦଳକୁ ଆଗାମୀ ଦିନରେ କନ୍ଧମାଳ ନିର୍ବାଚନ ମଣ୍ଡଳୀ, କନ୍ଧମାଳ ଜିଲ୍ଲାରେ ସଶକ୍ତ କରିବ ଏବଂ ଆହୁରି ଭଲ ଉପାୟ, ଭଲ ସହଯୋଗରେ ପରିଣତ କରିବ ଏବଂ ତାଙ୍କ ଯୋଗଦାନକୁ ଆମେ ସ୍ୱାଗତ କରୁଛୁ ଏବଂ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହୋଇ ବିକାଶ ପୁରୁଷ ନବୀନ ପଟ୍ଟନାୟକ ଯେଉଁ ବିକାଶ ଧାରା ଜାରି ରଖିଛନ୍ତି ସେଥିରେ ଅନୁପ୍ରାଣିତ ହୋଇ ଯୋଗ ଦେଇଛନ୍ତି ଏବଂ ସେମାନଙ୍କର ଯେଉଁ ଆଶା ଭରସା ଅଛି ଆମେ ତାଙ୍କୁ ବଜାୟ ରଖିବୁ, କେବେ ତାଙ୍କୁ ଆମେ ତଳେ ପକାଇ ଦେବୁନି ଏବଂ ସେମାନଙ୍କର ଯୋଗଦାନ ଆମ ସମସ୍ତଙ୍କୁ ସଶକ୍ତ କରିବ, ତେଣୁ ଏଥିରେ ସନ୍ଦେହ ନାହିଁ। କମଳାକାନ୍ତ ପାଣ୍ଡେ ପୁଣି ବିଜେଡିକୁ ବାହୁଡ଼ିବା ପରେ ଖୁସି ବ୍ୟକ୍ତ କରିବା ସହ ପୁରୁଣା ଦିନକୁ ମନେ ପକାଇଥିଲେ, ଆଗାମୀ ଦିନରେ ଦଳକୁ ଆଗେଇ ନେବେ ବୋଲି କହିଥିଲେ କମଳାକାନ୍ତ। ବର୍ତ୍ତମାନ ଆଗାମୀ ଦିନରେ ତାଙ୍କର 2014 ଭୋଟ୍ଟା ରହୁଛି ନା 2019 କମୁଛି ନା ବଢ଼ୁଛି, ଏଇଟା ଆଗାମୀ ଇଲେକ୍ସନରେ ଆଉ ଏଇଟା ସୁନିଶ୍ଚିତ ଅଛି। ଆମର ପାର୍ଲାମେଣ୍ଟ ତ ସିଓର ଅଛି, ଡକ୍ଟର ଅଚ୍ୟୁତ ସାମନ୍ତ ନିଶ୍ଚୟ ଜିତୁଛନ୍ତି, ଆଉ 7 MLA ନିଶ୍ଚୟ ଜିତିବେ ମୋର ବିଶ୍ୱାସ ହେଉଛି। ଆଉ ଯେଉଁଠି କାମ ଆମ ଭିତରେ ମତାନ୍ତର ଅଛି, ମୋର ପୁରା ଷ୍ଟ୍ରକ୍ଚର୍ଟା ଏବେ ବି ଅଛି, ଯେତିକି MLA ଅଛନ୍ତି, ଯେତିକି MP ଥିଲେ ଆଗରୁ ଆଉ MLA ଏବେ ବି ଅଛନ୍ତି ପ୍ରାୟ ମୋର କଥାରେ। ଏହି ନେତୃତ୍ୱଙ୍କ ସହ ସେମାନଙ୍କ ଶତାଧିକ କର୍ମୀ ଓ ବିଭିନ୍ନ ସଂଗଠନରୁ ମଧ୍ୟ ଅନେକ ଲୋକ ବିଜେଡିରେ ସାମିଲ ହୋଇଥିଲେ। ଦଳୀୟ ନେତୃତ୍ୱ ସମସ୍ତ ନବାଗତଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଭୁବନେଶ୍ୱର ଜାହର ବସୁନ୍ଧରାଙ୍କ ସହିତ ଦିଲ୍ଲୀ।